ସମସ୍ତଙ୍କୁ ନମସ୍କାର। ବୋଉ ଏକ ଚିରନ୍ତନ ମହାନ ଅନୁଭବର ନାଁ, ଯେଉଁ ଅନୁଭବକୁ ଆମେ ଜୀବନର ପ୍ରତି ମୁହୂର୍ତ୍ତରେ, ଜୀବନର ପ୍ରତି ପାହାଚରେ ଅନୁଭବ କରୁ, ସେ ହେଉଛି ବୋଉ। ଆସନ୍ତୁ ଶୁଣିବା ସେମିତି ଏକ ସେ ବୋଉର ବିଷୟବସ୍ତୁକୁ ନେଇ ଆଜିର କବିତା। କବିତାର ଶିରୋନାମା ମିଛେଇ ବୋଉ। ମୋ ବୋଉଟା ମୋ ପାଇଁ କେଡ଼େ ମିଛେଇ, ମୋ ବୋଉଟା ମୋ ପାଇଁ କେଡ଼େ ମିଛେଇ, କହିବି ଆଜି ସେ କଥା, କହିବି ଆଜି ସେ କଥା। ଭାବିଲା ବେଳକୁ ମଥା ମୋ ଘୁରାଏ, ଭାବିଲା ବେଳକୁ ମଥା ମୋ ଘୁରାଏ, ହୃଦୟ ବି ଲାଗେ ବ୍ୟଥା, ହୃଦୟ ବି ଲାଗେ ବ୍ୟଥା। ଅସମୟ ବୋଉ ଶୋଇଯିବା ଦେଖି, ଅସମୟ ବୋଉ ଶୋଇଯିବା ଦେଖି, ପଚାରଇ ଯେବେ ମୁହିଁ, ପଚାରଇ ଯେବେ ମୁହିଁ, ଅସୁସ୍ଥ ଥାଇ ବି ମିଛ କହେ ସିଏ, କିଛି ମୋର ହେଉନାହିଁ, କିଛି ମୋର ହେଉନାହିଁ। ଖାଦ୍ୟ ଖାଉ ଖାଉ ନିଅଣ୍ଟ ଦେଖିଲେ, ଖାଦ୍ୟ ଖାଉ ଖାଉ ନିଅଣ୍ଟ ଦେଖିଲେ, ଆଗୁତୁରା କହେ ବୋଉ, ଆଗୁତୁରା କହେ ବୋଉ, ଭୋକ କାହିଁ ଜମା ଲାଗୁନାହିଁ ମତେ, ଭୋକ କାହିଁ ଜମା ଲାଗୁନାହିଁ ମତେ, ଖାଇବିନି ଆଜି ଥାଉ, ଖାଇବିନି ଆଜି ଥାଉ। ଦେହ ଅସୁସ୍ଥରେ ରାତି ରାତି ଜାଗେ, ଦେହ ଅସୁସ୍ଥରେ ରାତି ରାତି ଜାଗେ, ପଲକ ପଡ଼େ ନା ତାର, ପଲକ ପଡ଼େ ନା ତାର, ଶୋଇବାକୁ ବାଧ୍ୟ କରୁଥିଲେ କହେ, ଶୋଇବାକୁ ବାଧ୍ୟ କରୁଥିଲେ କହେ, ନିଦ ହେଉନାହିଁ ମୋର, ନିଦ ହେଉନାହିଁ ମୋର। ପୂଜା ପାର୍ବଣରେ ସବୁଠାରୁ ବେଶୀ ମିଛ କହେ ମୋର ବୋଉ, ମିଛ କହେ ମୋର ବୋଉ। ଅଭାବରେ ନୂଆ ଆମକୁ ପିନ୍ଧାଏ, ଅଭାବରେ ନୂଆ ଆମକୁ ପିନ୍ଧାଏ, ଖଣ୍ଡିଏ ଆଣେ ନା ତାର, ଖଣ୍ଡିଏ ଆଣେ ନା ତାର। ଏବେ ଏବେ ବୋଉ ବେଶୀ ବେଶୀ ଆଉ ବେଶୀ ବେଶୀ ଆଉ ଯାଉଛି ମିଛେଇ ହେଇ, ଯାଉଛି ମିଛେଇ ହେଇ। କାରଣଟା ତାର ମହାନତା ବୋଲି ଏବେ ବୁଝିଲେଣି ମୁହିଁ, ଏବେ ବୁଝିଲେଣି ମୁହିଁ। ସମସ୍ତଙ୍କୁ